ବାସ୍ତୁଶାସ୍ତ୍ରରେ ଅନେକ ନିୟମ ରହିଛି, ଯାହାକୁ ନ ମାନିବା ଅପରିହାର୍ଯ୍ୟ। ବାସ୍ତୁ ନିୟମ ନ ମାନିଲେ ଅନେକ ସମସ୍ୟା ହୋଇଥାଏ। ପରିବାରରେ ଅଶାନ୍ତି, ଝଡ଼ ଆରମ୍ଭ ହେବା ସହିତ ବ୍ୟକ୍ତିଗତ ଜୀବନରେ ବି ଅନେକ ପ୍ରତିକୂଳ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ହିନ୍ଦୁ ପରମ୍ପରା ବାସ୍ତୁଶାସ୍ତ୍ରକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ତେବେ ଘରେ ବାସ୍ତୁ ଦୋଷକୁ ଦୂର କରିବା ପାଇଁ କ'ଣ କରିବା ଉଚିତ? କେଉଁ ଉପାୟ ଅବଲମ୍ବନ କରିବା ଉଚିତ ଏବଂ କେଉଁ ଦିନ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ? ଜାଣନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଉପାୟ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରହୁଥିବା ବ୍ୟକ୍ତିଙ୍କ ସହିତ ବାସ୍ତୁ ସିଧାସଳଖ ଭାବେ ଜଡ଼ିତ ହୋଇଥାଏ। ଏପରିକି ଘରର ଅନେକ ଜିନିଷ ଯେପରିକି ଦିଗ, ଠାକୁର ଘର, ରହିବା ସ୍ଥାନ, ଡାଇନିଂ, ପାଇଖାନା ଆଦି ବାସ୍ତୁ ସହ ଜଡ଼ିତ। ଘରର ମୁଖ୍ୟ ଦ୍ୱାର ସୁଖ ଓ ସମୃଦ୍ଧିର ଦ୍ୱାର ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ମୁଖ୍ୟ ପ୍ରବେଶ ପଥକୁ ସଫାସୁତୁରା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଯଦି ମୁଖ୍ୟ ଦ୍ୱାର ସଫାସୁତୁରା ନଥାଏ, ତେବେ ଦେବାଦେବୀ ଘରକୁ ଆସନ୍ତି ନାହିଁ। ତେବେ ବାସ୍ତୁ ଦୋଷ ଦୂର କରିବାକୁ କ'ଣ କରିବା ଉଚିତ? ଆପଣ ଲକ୍ଷ୍ୟ କରିଥିବେ ଯେ ଘରର ପ୍ରବେଶ ପଥରେ ଛୋଟ ବଡ଼ କଳସ ଓ ସେଥିରେ ପାଣି ଭରାଯାଇ ଫୁଲ ସହିତ ରଖାଯାଇଥାଏ। କଳସକୁ ବାସ୍ତୁର ପ୍ରତୀକ ବୋଲି ଧରାଯାଏ। ଆଉ ପୂଜା ପର୍ବରେ କଳସ ସ୍ଥାନ ବତନ। ଯଦି ଆପଣ ପ୍ରତିଦିନ ଘରର ମୁଖ୍ୟ ଦ୍ୱାରରେ ଏକ କଳସ ରଖନ୍ତି, ତେବେ ଏହା ଘରେ ସମୃଦ୍ଧତା ଆଣିବ ଏବଂ ପରିବାର ସଦସ୍ୟମାନେ ସୁଖମୟ ଜୀବନଯାପନ କରିବେ। ବିଘ୍ନ ବିନାଶକ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଘର ସାମ୍ନାରେ ଗଣେଶଙ୍କୁ ରଖାଯିବାର ପୁରାଣ ବର୍ଣ୍ଣିତ କଥା ରହିଛି। ଘର ସାମ୍ନାରେ ପ୍ରଭୁ ଗଣେଶଙ୍କୁ ରଖିବା ଅତ୍ୟନ୍ତ ଶୁଭ ବୋଲି ଦର୍ଶାଯାଏ। ଏପରିକି କୌଣସି ପୂଜା ବେଳେ ପ୍ରଥମେ ଗଣେଶଙ୍କୁ ହିଁ ପୂଜା କରାଯାଇଥାଏ। ଘରେ ସୁଖ ଏବଂ ଧନ ଆଣିବା ପାଇଁ ଭଗବାନ ଗଣେଶଙ୍କର ଏକ ମୂର୍ତ୍ତି ଘରର ମୁଖ୍ୟ ଦ୍ୱାରରେ ରଖିବା ଉଚିତ। ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରରେ ଉଭୟ ପାର୍ଶ୍ୱରେ ଏକ ନାଲି ସ୍ୱସ୍ତିକ ରଖିବା ଦ୍ୱାରା ଘରର ବାସ୍ତୁ ଏବଂ ଦୋଷ ଦୂର ହୋଇଯାଇଥାଏ। ମୁଖ୍ୟ ଦ୍ୱାର ମଝିରେ ଏକ ନାଲି ସ୍ୱସ୍ତିକ ରଖିବା ଦ୍ୱାରା ଘରର ଲୋକଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ ଆସିବ ଓ ଆହୁରି ମଧ୍ୟ ଏକ ସ୍ୱସ୍ତିକ ତିଆରି କରାଯାଇ ମୁଖ୍ୟ ପ୍ରବେଶ ପଥରେ ରଖାଯାଇପାରିବେ। ତାହାକୁ ଫୁଲ ଦେଇ ଅଭିବାଦନ କରିବା ସମ୍ମାନର ସଂକେତ ବୋଲି ବିବେଚନା କରାଯାଏ। କେବଳ ସେତିକି ନୁହେଁ, ଘରର ମୁଖ୍ୟ ପ୍ରବେଶ ପଥରେ ଫୁଲ ସଜାଇବା ମଧ୍ୟ ସକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। କିନ୍ତୁ ଧ୍ୟାନ ରଖିବେ ଯେ ଶୁଖିଲା ଫୁଲ